ଆଚ୍ଛା ପିଲାମାନେ, ତମେ ମାନେ ଟିକେ କଥା ବୁଝିବାକୁ ଚେଷ୍ଟା କର। ତମ ମାନଙ୍କ ପାଇଁ ମୁଁ ସବୁଦିନ ଜଙ୍ଗଲରୁ ଉଡ଼ି ଉଡ଼ି ସହରକୁ ଯାଇ ବିଦ୍ୟାଳୟ ଝରକା ପାଖରେ ବସି ଶିକ୍ଷକ ମଣିଷ ଛୁଆକୁ ପାଠ ପଢ଼ାଉଥିବା ସବୁ ପାଠ ମୁଁ ମନେ ରଖି ଆସି ତମ ମାନଙ୍କୁ ପଢ଼ାଉଛି। ତମେମାନେ ମନ ଦେଇ ପାଠ ପଢ଼ନ୍ତ ଯଦି ଜଙ୍ଗଲର ନାଁ ରଖନ୍ତ। ଆଚ୍ଛା ପିଲାମାନେ, କାଲି ହେଉଛି ମା ସରସ୍ୱତୀ ପୂଜା। ତମେମାନେ ମା ସରସ୍ୱତୀଙ୍କୁ ମନ ଓ ଭକ୍ତିରେ ଡାକିଲେ ମା ତମମାନଙ୍କୁ ବିଦ୍ୟା ପ୍ରଦାନ କରିବେ। ତମେମାନେ ଫୁଲ ଓ ଫଳ ନେଇ ବିଦ୍ୟାଳୟକୁ ଆସିବ। ଆଚ୍ଛା କାଉ ମାଷ୍ଟର, ଏସବୁ ଠିକ ଯେ ମା ସରସ୍ୱତୀଙ୍କ ମୂର୍ତ୍ତି କେଉଁଠୁ ଆସିବ? ମୋର ସହରରେ ଅନେକ କାଉ ବନ୍ଧୁ ଅଛନ୍ତି। ସେମାନେ ମୋତେ ମୂର୍ତ୍ତି ଆଣିବାରେ ସାହାଯ୍ୟ କରିବେ। ତମେମାନେ ଛୋଟ ପିଲା, ଅଧିକ ସମୟ ଭୋକ ସହି ପାରିବ ନାହିଁ। ମୁଁ ନନାଙ୍କୁ କହି ଜଲ୍ଦି ପୂଜା କରେଇ ଦେବି। ତମେ ପୁଷ୍ପାଞ୍ଜଳି ଦେଲା ପରେ ଖାଇପାରିବ। ତମେମାନେ ଜଲ୍ଦି ଆସିବ। ନିର୍ଦ୍ଧାରିତ ସମୟରେ ନନା ପୂଜା ଆରମ୍ଭ କରିବେ ଓ ଶେଷ ମଧ୍ୟ କରିବେ। ଏଠାରେ ଉପସ୍ଥିତ ଥିଲେ ତମେମାନେ ପୁଷ୍ପାଞ୍ଜଳି ଦେବ, ନହେଲେ ଦେଇପାରିବ ନାହିଁ। ସମସ୍ତେ ସେଠାରୁ ଉଠି ଯିବାକୁ ଲାଗିଲେ। ଏଇଠି ସାଙ୍ଗମାନେ, ଏତେ ଦିନ ପରେ କାଲି ପାଠ ପଢା ହବ ନାହିଁ। ଆସ ମୋ ପାଖକୁ ଆସ, କାନ ଡେରି ମୋ କଥା ଶୁଣ। ଏମାନଙ୍କୁ ବିଲୁଆ କଣ ଚୁପ୍ ତରେ କହୁଥାଏ। ଏ କଥା ସବୁ ଯେମିତି ସେ ମୋଟା ହାତୀ ନ ଜାଣେ। ଏମାନେ ହାତୀ ସହ ସାଙ୍ଗ ହୁଅନ୍ତିନି। ରାତି ହେଲା, ସକାଳ ପାଇଲା। ସମସ୍ତେ ସକାଳ ଉଠି କାଲି ବିଲୁଆ ସମସ୍ତଙ୍କ କାନରେ କହିଥିବା ସ୍ଥାନରେ ପହଞ୍ଚି ଏକାଠି ହୋଇ ଆର ଜଙ୍ଗଲକୁ ବୁଲିବାକୁ ପଳାଇଲେ। ସେପଟେ ହାତୀ ଛୁଆ ଜଙ୍ଗଲରୁ ଫୁଲ ଓ ଫଳ ନେଇ ବିଦ୍ୟାଳୟରେ ପହଞ୍ଚି ଯାଇଥାଏ। ବିଦ୍ୟାଳୟକୁ ସଜାସଜି କରେ, ପୂଜାରେ ନନାକୁ ସାହାଯ୍ୟ କରେ। ପୂଜାର ସମୟ ହେଇ ଯାଉଥାଏ, ଏତେବେଳେ ଯାଏ ଛୁଆମାନେ ଆସିନଥାଏ। ହାତୀ, ଆଜ୍ଞା ସାର୍। କଣ କିରେ, ତୋ ସାଙ୍ଗମାନେ କୁଆଡେ ଗଲେ? ମୁଁ ଜାଣିନି ସାରେ। କାଲି ବିଲୁଆ ସମସ୍ତଙ୍କ କାନରେ ପୁସୁରୁ ପାସୁରୁ ହେଉଥିଲା। ଆଚ୍ଛା ହଉ, ସେମାନେ ଆସନ୍ତୁ। ସେମାନଙ୍କର ଖବର ମୁଁ ବୁଝିବି। ଏଇଠି କାଉ ସାର୍, ପୂଜାର ସମୟ ହେଇଗଲାଣି। ପୂଜା ଆରମ୍ଭ କରୁଛି। ହଁ ପାରା ନନା, ତମେ ଆରମ୍ଭ କର। ପାରା ନନା ପୂଜା ଆରମ୍ଭ କଲେ। କିଛି ସମୟ ମଧ୍ୟରେ କାଉ ସାର୍ ଓ ହାତୀ ପୁଷ୍ପାଞ୍ଜଳି ଦେଲେ। ଆଚ୍ଛା କାଉ ସାର୍, ମତେ କିଛି ଦକ୍ଷିଣ ଦେଇଦିଅ। ଆର ଜଙ୍ଗଲରେ ପୂଜା କରିବାକୁ ଯିବାର ଅଛି। କାଉ ମାଷ୍ଟ୍ରେ ପାରାକୁ କିଛି ଦାନ ଓ କୋଳି ଦକ୍ଷିଣା ରୂପେ ମୁଣିରେ ବାନ୍ଧି ଦେଲେ। ସେଠାରୁ ପାରା ଉଡ଼ିଯାଏ। ସେତିକି ବେଳେ ଅନ୍ୟ ପିଲାମାନେ ବିଦ୍ୟାଳୟରେ ଆସି ପହଞ୍ଚନ୍ତି। ଆରେ କୁମ୍ଭୀରରେ, ଇ ପର ନନା ଆସିନାହାନ୍ତି। ଆମେ ବୋଧେ ଜଲ୍ଦି ପଳେଇ ଆସିଛେ। ଚାଲ ଆଉ ଥରେ ବୁଲିବାକୁ ଯିବା। ବିଲୁଆ, ଚୁପ୍ କର। ତୋରି ବୁଦ୍ଧିରେ ପଡ଼ି ଅନ୍ୟ ପିଲାମାନେ ମୂର୍ଖ ହୋଇଯିବେ। ନନା କେତେବେଳେ ଆସି ପୂଜା କରି ଗଲେଣି। ତମେମାନେ କୁଆଡେ ଯାଇଥିଲ କିରେ? ତମ ସହ ପାଠ ପଢୁଥିବା ପିଲା ହାତୀ ସକାଳୁ ଫୁଲ ଓ ଫଳ ନେଇ ବିଦ୍ୟାଳୟରେ ପହଞ୍ଚେ ଓ ତା ଶୁଣ୍ଡ ଦ୍ୱାରା ବିଦ୍ୟାଳୟ ପରିସରକୁ ସଜାସଜି କରି ପୂଜାରେ ନନାଙ୍କୁ ଶୁଣ୍ଡ ବଟାଏ ବା ହାତ ବଟାଏ ନନାକୁ ସାହାଯ୍ୟ କରେ। ତମମାନଙ୍କ କଥା ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ ପରେ ବୁଝାଯିବ।